ସ୍ୱାଧୀନତାର ସିଢ଼ି ବଢ଼ି ଚାଲିଛେ, ବିକାଶର ଢୋଲ ବାଜୁଛେ, ସରକାର ଯୋଜନା ଉପରେ ଯୋଜନା ବି କାର୍ଯ୍ୟକାରୀ କରୁଛେ। ମାତ୍ର ଇ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛେ ସେଟା ଦେଖବାର ବାକି ରହିଛି। ତେବେ ଆସନ୍ ଜିମା ବଲାଙ୍ଗୀର ସହର, ଯେନ୍ ସହରକେ କ୍ୟାରମ୍ବେଡ଼ ସହର କହସନ୍, ସେ ସହରର ସୁତପଡ଼ାର ତଲି ଅଞ୍ଚଲକେ, ଯେନ୍ଠାନେ ଲୋକେ ଜରି ବେଟି କରି ଜୀବନ ଜିଉଛନ୍। ତମେ ଇନେ କେତେ ବର୍ଷ ହେଲାନ ରହି ଆସୁଛ? 10 ବରଷ ହେଲାନ। ଆଗ କେନ ରହୁଥିଲ? ଆଗେ ବାଗ ବାହାରେ ରହୁଥିଲୁ, ଏନେ ବାଗ ବାହାରେ ମହାସମୁନ୍ଦ ଜିଲ୍ଲା ବାଗ ବାହାରେ ରହୁଥିଲୁ। ଇନେ କମାଇବାର ଖାଇବାର କେ ଆଉଛୁ, ଇନେ ଛୁଆ ମାନେ କାମ କବାର କରୁଛେ। ଧନ୍ଦା ପାଇଁ ତମେ ଇନେ କାଣା କରୁଛ? ଇନେ ଜରି ଗୁଡ଼ି ବେଶୀ ପ୍ଲାଷ୍ଟିକ ଉଲାଷ୍ଟିକ କାର୍ଟୁନ ଉଟୁନ ବେଟି କରି ଛୁଆ ମାନେ ବିକି ଭାଜି କରି ଆନସି ଖାଇସୁଁ। 2-4 କେଜି କେ ସକେଲସୁଁ ଅଧାକେ। ଦିନକ କେତେ ଟଙ୍କା ଯାର କାମ କରିପାରସ? ଇନେ କେତେ ଟଙ୍କାର ଇନକମ ହେସି? କାଁ କରବୁ, 100-150 ଟଙ୍କା ହେଇଯାଇସି, ହେ ତ ଖର୍ଚ୍ଚା ପାଣିରେ ସବୁ ଚଲି ଯାଇସି ଆଜ୍ଞା। ତମେ ଇନେ ଯେନ୍ ଜରି ବେଟୁଛ, ତାମାନେ ଗଲି ଖଲି ଯାଇକିରି, ସହରର ଗଲି କନ୍ଦିକେ ଯାଇକିରି, ତ ଲୋକେ ତମକୁ କାଣା ଭାବସନ୍? କାଁ କରବୁ ଆଜ୍ଞା, ସବୁଦିନ ବ୍ୟବହାର ହେଇଯାଇସି, ଭାବିଲେ ବି ଆମର ଚଲସି ନା, ବେଟି ପାରସୁଁ ନା, ଯେନ୍ତା ଗନ୍ଧା ଜଗା ବି ଥିଲେ ବେଟି ପାରସୁଁ, ଛୁଆ ପିଲାମାନେ ଧରି କରି କାଁ କରମୁ। ତମକୁ ଇନର ଲୋକ ମାନେ ଛୁଆଟିଆ କରସନ୍? ନାଇଁ କରନ ଆଜ୍ଞା, ଛୁଆ ପିଆ। ଏ ଜରି କେନ୍ କେଟା ବେଟି ଯାଉଛ? ଏ ଜରି ମନକେ ସବୁ କେତେ ବୁଲି ବୁଲି ପୁରଥା ଯାଇସୁଁ, କଚରା କାଢ଼ି ଖୁଦ ଗଦା ମଦ ଗଦା ଗୁହୁ ମୁହୁ ସବୁ ଜଗା ବେଟସୁଁ, ବେଲେ ପାଇସୁଁ କେତେ ମହିନା ବେଲ ବେଲ ବୁଡ଼ରେ ଘରେ ଆସୁଁ, ଖାଇବାର ବି ନି ପାଉଁ ଭଲ କରି। ତ ଇନେ ଯେନ୍ ପ୍ରକାର ତାମାନେ କାମ କରୁଛ, ଏତେ କେତେ ଯାକ ପାଇସ ଦିନକ? ଦିନକୁ 100-200-300 ଏନ୍ତା ପାଇ ଯାଇସି। ଏଥିରେ ଚଲି ପାରସ? କାଁ କରମା, ଚଲେ ନି ତ। ତ ଏଠାନେ ଏତକି ଦୁଃଖ କଷ୍ଟରେ ଚଲଲା ପରେ କାଣା ଭାବସ ତୁମେ? କାଣା ଭାବ, ସରକାର ତ କିଛି ଦେନି ଆମକେ, ମନକେ ଜଗା ଝୁମ କଲାଉନି ମଲାଉନି ଦେଲେ, କିଛି କାର ମାର ଚାଉଲ ମାଉଲ ବେଲେ ଚଲତୁ। ପିଡ଼ିଆସ ଖାଦ୍ୟ ଯେନ୍ ଯେନ୍ ମିଲ୍ସି, ଯେନ୍ ଚାଉଲ ଗହମ କିରୋସିନି, ଏଟା ସବୁ ମିଳୁଛେ? ଏଟା ନି ମିଲବାର ଆଜ୍ଞା, କାର୍ଡ ନି ବନବା ନା ମିଲବାର ନେଇ ନାଇଁ, ନେ ଯାଇବାର ବି ନାଇଁ। ବୁଢ଼ାବୁଢ଼ୀ ଭତ୍ତା ଯେନ୍ ବୁଢ଼ାବୁଢ଼ୀ ନେଇ ମିଲବାର ଆଜ୍ଞା, ଭତ୍ତା କେହି ନାଇଁ ପାଇବାର, ଭତ୍ତା ବି କେହି ନି ପାଇବାର। ଆଚ୍ଛା, ଏଇନା ଯେନ୍ ଝୁପୁଡ଼ି ଘର ଏଟା କରିକରି ରହୁଛ, ଝୁପୁଡ଼ି ପଟି କରିକରି, ଏଇଟା କାଣା ତୁମର ଜାଗା? ନାଇଁ ସେ ଆଜ୍ଞା, ଆମର ଜାଗା ନାଇଁ ସେ, ତା ହେନ୍ତା ଅଛେ, ଖୁଲା ଜାଗା ଥିଲା ଯେ ଆମେ ଅଛୁଁ, 10 ବରଷ ହେଇଗଲା ଆମକେ, ଇନେ ନାଇଁ ଖେଦା ଖୁଦି କରବ ଯେ ମାନେ ବେଟି ଝାଟି କରି ଖାଉଛେ ବୋଲି କରି ନି କହିବା, ଆମକେ ଜଗା ଯୋଗୀ ମିଲି ଯାଆଲେ ଇନେ ରହି ଯାଇତୁ, କେନାଡ଼େ ଜଗା ଦେଇ ଦେଲେ ସରକାର ସବୁବେଳେ ଆମେ ଇନେ ରହିଛୁଁ ଆଜ୍ଞା। ତେବେ ମୀରାବାଇ ସଙ୍ଗେ 50 ପରିବାର ଇ ବଲାଙ୍ଗୀର ସହରରେ ବସବାସ କରୁଛନ୍, ସେମାନେ ଆଜି ନା ତାଙ୍କର ଘର ନା ଦୁଆର ନା ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରୁ ସେମାନେ ବଞ୍ଚିତ ହେଇକରି ଅଛନ୍। ତେବେ ସବୁ ଦର୍ଶକକୁ ଅନୁରୋଧ, ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏମ୍ ମୁଥୁକୁମାରଙ୍କ ମୋବାଇଲ ନମ୍ବର 9437022338 ଫୋନ୍ କରି ଏମାନେ କେନ୍ତିକରି ତାଙ୍କର ଜମି ଡିହ ଟିକେ ବାସଗୃହ ଟିକେ ପାଇପାରିବେ ସେ ଉପରେ ଚାପ ପକାନ୍ତୁ। ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ ଇଣ୍ଡିଆ ଅନର୍ ପାଇଁ ମୁଁ ସତ୍ୟବଞ୍ଚର।